କ'ଣ ଥିଲା ଏହି ନିର୍ବୋଧ ତିନି ଶିଶୁକନ୍ୟାଙ୍କ ଦୋଷ? ବୟସ ବା କେତେ? ମାତ୍ର ଦେଢ଼ ବର୍ଷର ଶିଶୁ କ'ଣ ବା ଜାଣିଥିଲେ ଜୀବନ ବିଷୟରେ? ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିବେନି ବୋଲି କିଏ ବା ଜାଣିଥିଲା? ଅଙ୍ଗନବାଡ଼ିରେ ଖେଳୁ ଖେଳୁ ପୋଖରୀରେ ଖସିପଡ଼ି ତିନି ଶିଶୁକନ୍ୟାଙ୍କର ଚାଲିଯାଇଛି ଜୀବନ। ଭୋ ଭୋ କାନ୍ଦରେ ଏବେ କମ୍ପି ଉଠୁଛି ମେଡିକାଲ ପରିସର। ଝିଅକୁ ଦେଖି କାନ୍ଦି ଉଠୁଛି ମା। ପାୟଲ, ଲିପ୍ସା ଓ ଭାରତୀଙ୍କ କଥା କହି ବାହୁନି ଉଠୁଛନ୍ତି ପରିଜନ। ଶୋକାକୁଳ ହୋଇପଡ଼ିଛି ଗାଁ ପରିବେଶ। ଗୋଟିଏ ସାହିର ତିନି ଝିଅଙ୍କ ଅକାଳ ବିୟୋଗରେ ସବୁ ଯେମିତି ହୋଇପଡ଼ିଛି ସ୍ତବ୍ଧ। ଝିଅ ଆଉ ତା କୋଳକୁ ଫେରିବନି ଜାଣି ପାଗେଳି ଭଳି ହୋଇ ଉଠୁଛି ମା। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ହେଲେ ତା ମନ ବୁଝୁଛି କେଉଁଠୁ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି। କେନ୍ଦୁଝର ଜିଲ୍ଲା ସୋସ ଥାନା ଅଧୀନସ୍ଥ ଆତୁରୁକୁଣା ଡାହି ସାହିରେ ସୂଚନା ମୁତାବକ ଆଜି ସକାଳେ ତିନି ଜଣ ଶିଶୁ ଆତୁରୁକୁଣାରେ ଥିବା ଅଙ୍ଗନବାଡ଼ିକୁ ପାଠ ପଢ଼ିବା ପାଇଁ ଆସିଥିଲେ। ପାଠପଢ଼ା ସରିବା ପରେ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର ବାହାରେ ଖେଳୁଥିଲେ। ଖେଳୁ ଖେଳୁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ପୋଖରୀ ନିକଟକୁ ଚାଲିଯାଇଥିଲେ। ଏହି ସମୟରେ ତିନି ଜଣ ଶିଶୁ ସେଠାରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତିନି ପିଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆଗରପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତିନି ଜଣଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସେପଟେ ଅଙ୍ଗନବାଡ଼ି ଦିଦିଙ୍କ ଅବହେଳାରୁ ଏଭଳି ଘଟଣା ଘଟିଲା ବୋଲି ପରିବାର ଲୋକେ କହିଛନ୍ତି। ପିଲାଙ୍କୁ ଅଙ୍ଗନବାଡ଼ିରେ ଛାଡ଼ିଦେଇ ଦିଦି ନଜର ରଖୁନାହାନ୍ତି, ଯାହାଫଳରେ ଏଭଳି ଦୁଃଖଦ ଘଟଣା ଘଟିଗଲା। ଘଟଣାସ୍ଥଳରେ ଆଗରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୋ ନାଁ ରମେଶ ପାତ୍ର। ସକାଳୁ ଛୁଆମାନେ ଯାଇଥିଲେ ଯୋଉ ମିନି ଅଙ୍ଗନବାଡ଼ି ଗୋଟେ ଅଛି, ସେଠି କଳିକା ଚାଲୁଛି, ସେଠି ତାଙ୍କର ରୋଷେଇବାସ ଖାଇବା ପିଇବା ଦେଇକି ଯତ୍ନ କରନ୍ତି। କିନ୍ତୁ ମଝିରେ ସେ କ'ଣ ପଳେଇ ଆସିଛନ୍ତି ତିନିଟା ଛୁଆ, ସେଠି ଗୋଟେ ଖଣି ଅଛି ପାଖରେ, ମରମ ଖଣି କରିଦେଇଛନ୍ତି। ଯଦି ସେଠି ପ୍ରାୟ ମଙ୍ଗନବାଡ଼ିରୁ 150 ଫୁଟ ଖଣ୍ଡେ ହବ, ସେଠି ଆସିକି ଅଜାଣତରେ କେହି ଜାଣିନାହାନ୍ତି ପଡ଼ିଛନ୍ତି। ତାପରେ ପିଲା ଦେଖିକି ଯେତେବେଳେ ଦେଖିଲେ ଭାସୁଛନ୍ତି ଦୁଇଟା ଛୁଆ, ତାଙ୍କୁ ଖୋଲିଗଲେ ଦେଖିଲା ବେଳେ ଅଙ୍ଗନବାଡ଼ି ବଜାଇଲା ବେଳେ ସେ ତାଙ୍କୁ କ'ଣ କହିଥିବେ ଆମର ଏ ତା ବାପା ଯୋଉ ଆସିଥିଲା ଆର ଛୁଆଟିର, ସେ ଆସିକି ବାହାର କଲା ଛୁଆଙ୍କୁ, ମୁଁ ବିଲକୁ ଯାଇଥିନି, ଆସିକି ଦୌଡ଼ିକି ଦେଖିଲା ବେଳେ ନା ନେଇଗଲାଣି ମେଡିକାଲ, ମେଡିକାଲ ଆସିକି ଦେଖିଲା ବେଳେ ସବୁ ତିନିଟା ସେରା ଦେଖି ଯାଇଛନ୍ତି। ଆମେ ତ ଘରକୁ ଯାଇନ, ସେମାନଙ୍କ ଅବହେଳାରୁ ପଚାରିନ ଆଜ୍ଞା, ଆମେ ତ ଛୁଆର ବ୍ୟସ୍ତ ପଳେଇ ଆସିଛୁ ଇଆଡ଼େ, କିନ୍ତୁ ଆମେ ଜାଣିଛୁ ଅଙ୍ଗନବାଡ଼ି କର୍ମୀ ମାନଙ୍କ ଅବହେଳାରୁ ଛୁଆ ନଷ୍ଟ ହଉଛନ୍ତି। ଆଉ ତା ଛଡ଼ା ଦ୍ୱିତୀୟତଃ ହଉଛି ସେ ପାଖରେ ଯୋଉ ଖଣି କରିଛନ୍ତି, ସେ ଖଣିରେ ଏମିତି ଖାଲି ଛୁଆ ନୁହେଁ, ଗୋରୁ ଗାଈ ବି ନଷ୍ଟ ହେବାର ଅଛି, ମଣିଷ ବଡ଼ ବଡ଼ ଜମି ନଷ୍ଟ ହେବାର ଅଛି। ବର୍ଷା କାରଣ ବର୍ଷା ଦିନରେ ପାଣି ଏଟା ଅକାତକାତ ହବ, ରାତି ଯୋଉ ଚୋରା ଚାଲାଣ ହଉଛି ମହରମ ସବୁ, ତାକୁ ଯଦି ରୋକା ନଯିବ ଆହୁରି ବି ନଷ୍ଟ ହବ, ବଡ଼ ବଡ଼ ଲୋକ ବି ଫସିବ ନଦୀ ମରିଯିବେ। ନମସ୍କାର, ମୋ ନାଁ କୋଦଣ୍ଡ ପାତ୍ର, ମୋ ଘର ଆତୁରିକଣା। ମୁଁ ମୋ ଝିଅ ଯାଇଥିଲେ ଅଙ୍ଗନବାଡ଼ି ଗଲା, ମୁଁ ଯାଇଥିଲି ଟେଷ୍ଟ ଚେକ୍ କରିବା ପାଇଁ, କୁଆଡ଼େ ଗଲା ଏତେ ଏପର୍ଯ୍ୟନ୍ତ ଝିଅ ପଚାରିନି ଅଙ୍ଗନବାଡ଼ି ଦିଦିକି ଯେତେବେଳେ ଯେ ହେଉଛି ମୋ ଝିଅ କୁଆଡ଼େ ଗଲା, ନାଇଁ ତାଙ୍କ ଘରେ ଖେଳୁଛନ୍ତି। ତାପରେ ମୁଁ କିଛି ସମୟ ଛିଡ଼ା ହେଇକି ରହିନି, ରହିଲା ପରେ ମୁଁ କାହିଁକି ଆସୁନାହାନ୍ତି, ମୁଁ ଡାଉଟ୍ ଲାଗିଲା, ମୁଁ ସେଇଆଡ଼େ ଗନି, ତାଙ୍କ ଝିଅ ଗୋଟେ ଯାହା ମରିଛି, ଯେଉଁ ଛୁଆଟା ଯାଇଛି ନଷ୍ଟ ହେଇଛି, ତାଙ୍କ ସ୍ତ୍ରୀ ମତ କଥା ତାଙ୍କ ବୋଉ ଡାକିଲା, କହିଲା ନନା ଆସ, ହେଉଛି ଦୌଡ଼ିକି ଆସ, ଦୌଡ଼ିକି ଆସ। କ'ଣ ପାଇଁ? ମୁଁ ଆଉ କିଛି କହିନି, ଦୌଡ଼ି ଗଲା ବେଳକୁ ଦୁଇଟା ଛୁଆକୁ ପାଇନି ଉପରେ ଭାସୁଥିଲେ, ଆଉ ମୋ ଝିଅ ଦେଖିଲା ବେଳକୁ ଦୂରରେ ଭାସୁଛି। ମୁଁ ସେ ପାଣି ଭିତରେ ଖୋଜୁଛି ମୋ ଝିଅ କୁଆଡ଼େ ଗଲା, ଦେହ କୁଆଡ଼େ ଗଲା, ଆଉ ଦେଖିଲା ବେଳକୁ ମୋ ଝିଅକୁ ଅନେଇଲା ବେଳକୁ ଦୂରରୁ ସେ ଭାସୁଛି, ତାକୁ ଛାଙ୍କିକି ଆଣି ଦେଖିଲା ବେଳକୁ ଆଉ ଛୁଆ ନାହିଁ। ଅଙ୍ଗନବାଡ଼ି ଦିଦିରୁ ଅବହେଳା ଦୃଷ୍ଟିରୁ ଆଜି ଛୁଆ ଆମ ନଷ୍ଟ ହେଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।